ସମୟର କାଳଚକ୍ରରେ ଜୀବନରେ ଏମିତି ଏକ ମୋଡ଼, ଆଖିର ଧାର ଧାର ଲୁହକୁ ଓଠ ନୀରବେ ପିଇ ଯାଉଥାଏ। ଚତୁର୍ଦିଗରେ ଦେଖାଯାଉଥାଏ ନରକଙ୍କାଳ। ଶରୀର ସତେ ଯେମିତି ମରୁଭୂମିର ଗଛ ପରି ଧୀରେ ଧୀରେ ଶୁଖି ପଡ଼ୁଥାଏ। ମା କୋଳରୁ ପୁଅକୁ, ସ୍ତ୍ରୀ ମଥାରୁ ସିନ୍ଦୁରକୁ, ବାର୍ଦ୍ଧକ୍ୟର ଅପରାହ୍ନରେ ଜଗିଥିବା ବୁଢ଼ୀ ମା'କୁ ଏମିତି ଏକ ଅଭିଶପ୍ତ ସମୟ ଆସିଥିଲା ଏଇ ଓଡ଼ିଆ ଜାତି ପାଇଁ। ସମୟ ଥିଲା 1866 ମସିହା ନଙ୍କ ଦୁର୍ଭିକ୍ଷ। ଏହି ଦୁର୍ଭିକ୍ଷରେ ଅନାହାର ହୋଇଯାଇଥିଲା ସମଗ୍ର ଓଡ଼ିଶା। ଓଡ଼ିଶାର ପ୍ରତ୍ୟେକ ଗାଁ ଗଣ୍ଡା ଗଳି କନ୍ଦିରେ ଶୁଭା ଯାଉଥିଲା କରୁଣାର ଚିତ୍କାର। ସବୁଆଡ଼େ ଗୁଞ୍ଜି ଉଠୁଥିଲା ଏକ ଶବ୍ଦ, ଅନ୍ନ ଦେହି। ନଦୀ ନାଳ ଝରଣା ଶୁଖି ଯାଇଥାଏ। ବିଲରେ ଫସଲ ନାହିଁ, ରୋଷେଇ ଶାଳରେ ଖାଦ୍ୟ ନାହିଁ, ମୁହଁରେ ହସ ନାହିଁ, ଆଉ ଶରୀରରେ ଶକ୍ତି ମଧ୍ୟ ନାହିଁ। କେବଳ ଲୁଚି ରହିଥାଏ ପେଟରେ ଭୋକ ହିଁ ଭୋକ। ସର୍ବତ୍ର ଚାହିଁଦେଲେ ଦିଶୁଥାଏ କେବଳ ଶବ ଓ ନରକଙ୍କାଳ। ବାପା ସାମ୍ନାରେ ପୁଅ ଭୋକରେ ଛଟପଟ ହୋଇ ମରଣ କୋଳରେ ଚିରନିଦ୍ରାରେ ଯାଉଥାଏ ଶୋଇ। ସ୍ୱାମୀର କୋଳରେ ସ୍ତ୍ରୀ ମୁଣ୍ଡ ରଖି ମରିଯାଉଥାଏ। ପିମ୍ପୁଡ଼ି ପୋକ ମଳା ପରି ସମସ୍ତେ ସ୍ୱର୍ଗପରକୁ ଚାଲି ଯାଉଥାନ୍ତି କେବଳ ଏହି ଅନାହାରର ଭୋକରେ। ଶବ ବୋହି ବୋହି କାନ୍ଦ ଫାଟି ଯାଉଥାଏ। ଶବ ବୋହିକି ଆସିଲା ବେଳେ ନିଜେ ମଧ୍ୟ କେତେବେଳେ ନିଜେ ଶବ ପାଲଟିଯିବ ତାକୁ ମଧ୍ୟ ଜଣା ନଥାଏ। କେବଳ ଶୁଭା ଯାଉଥାଏ କରୁଣାର ଚିତ୍କାର। ଚାଲିଥାଏ ମୃତ୍ୟୁର ତାଣ୍ଡବ ନୃତ୍ୟ। ସବୁଆଡ଼େ ହାହାକାର। ଜଣେ ସ୍ତ୍ରୀ ଲୋକ ତା ସ୍ତନକୁ ପଥରରେ ବାଡ଼େଇ ବାଡ଼େଇ ରକ୍ତାକ୍ତ ଅବସ୍ଥାରେ ଅଚେତ ହୋଇ ପଡ଼ିଥିଲା। ସମସ୍ତେ ଭାବୁଥିଲେ ଏହା ଆତ୍ମହତ୍ୟାର ଉପାୟ, କିନ୍ତୁ ବାସ୍ତବରେ ସେହି ସ୍ତ୍ରୀ ଲୋକଟି ଆତ୍ମହତ୍ୟା କରୁନଥିଲା। ସେ କରୁଥିଲା ଜୀବନ ରକ୍ଷା। ଏକ 8 ମାସ କଅଁଳ ଶିଶୁ କୁଆଁ କୁଆଁ ହୋଇ କାନ୍ଦୁଥିଲା ଭୋକରେ। କାଳେ ତା ଶୁଖିଲା ସ୍ତନରୁ ଟୋପାଏ ମଧ୍ୟ କ୍ଷୀରବିନ୍ଦୁ ବାହାରିବ ଓ ସେ କଅଁଳ ଶିଶୁର ଜୀବନ ରକ୍ଷା କରିପାରିବ। ତେଣୁ ସେ ରକ୍ତାକ୍ତ କରୁଥିଲା ତା ଶୁଖିଲା ସ୍ତନକୁ। ଠିକ୍ ଏମିତି ହାହାକାର ଚାଲି ଯାଇଥିଲା ସବୁଆଡ଼େ। ସମସ୍ତେ ପୋକ ମାଛି ପରି ଗୁରୁଣ୍ଡି ଗୁରୁଣ୍ଡି ମରୁଛନ୍ତି। ସେମାନେ ବିଚାର କଲେ, ଜନ୍ମ ହୋଇଛି ମାନେ ମରଣ ତ ନିଶ୍ଚିତ। ତାହେଲେ ଆମେ ସମସ୍ତେ କାଳିଆ ସାନ୍ତେ ଜଗତର ନାଥ ଜଗନ୍ନାଥଙ୍କ କଳା ବଦନକୁ ଦେଖି ଦେଖି ଶ୍ରୀକ୍ଷେତ୍ର ଧାମରେ ପ୍ରାଣ ତ୍ୟାଗ କରିବା। ସବିଏ ଏକଜୁଟ ହୋଇ ବାହାରିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଠାକୁରକୁ ଦେବା ପାଇଁ ନା ଅଛି ଖୁଦ ଭଜା, ନା ଅଛି ତୁଳସୀ ପତ୍ର। କେବଳ ଅଛି ଏହି ଜୀର୍ଣ୍ଣ ଶୀର୍ଣ୍ଣ କଙ୍କାଳରେ ପରିପୂର୍ଣ୍ଣ ଶରୀର। ଭୋକ ଉପାସରେ ପଛେ ମରିବୁ, ହେଲେ ପତିତପାବନକୁ ଚାହିଁକି ମରିବୁ। ଏହା ଥିଲା ସମସ୍ତଙ୍କର ସଂକଳ୍ପ। ସେହି ସମୟରେ ପ୍ରଶାସନ କ୍ଷମତାରେ ଥାନ୍ତି ବାଲଟିଆର ଓ ପୁରୀର ଗଜପତି ଦିବ୍ୟସିଂହ ଦେଓ। ବାଲଟିଆର ଏପଟେ ଚିନ୍ତିତ, ସମସ୍ତେ ଭୋକିଲା ଯଦି ଏଠାକୁ ଆସନ୍ତି, ତାହେଲେ ଏମାନଙ୍କୁ ଖାଦ୍ୟ ଦେବ କିଏ? ସମସ୍ତ ନରକଙ୍କାଳମାନଙ୍କୁ ଦେଖି ବାଲଟିଆର ପଚାରିଲେ, ଆରେ ତୁମେମାନେ କ'ଣ ଏଠାକୁ ଖାଇବାକୁ ଆସିଛ? ସେଥିମଧ୍ୟରୁ ଆଶ୍ଚର୍ଯ୍ୟଜନକ ଉତ୍ତର ଆସିଲା ଏକ ଧୀର ସ୍ଥିର କରୁଣା କଣ୍ଠରେ, ନା ସାହେବ, ଆମେ ଏଠାକୁ ଖାଇବା ପାଇଁ ଆସୁନାହୁଁ। ଆମେ ତ ଆସିଛୁ କାଳିଆ ସାନ୍ତେର ମୁଖକୁ ଦେଖି ଏହି ଭବସାଗରରୁ ପାରି ହେବା ପାଇଁ। ଏକଥା ଶୁଣି ବାଲଟିଆର ସାହେବ, ତୁମେମାନେ ଭୋକ ଉପାସରେ ରହି ପାଗଳ ହୋଇଯାଇଛ। ବାଲଟିଆରଙ୍କ ନିର୍ଦ୍ଦେଶକ୍ରମେ ପୁରୀ ବଡ଼ଦାଣ୍ଡରେ ଦିବ୍ୟସିଂହ ଦେଓଙ୍କ ଉପସ୍ଥିତିରେ ଏକ ବୈଠକ ରଖାଗଲା। ବାଲଟିଆର ସାହେବ କହିଲେ, କାଲିଠୁ ଆଉ କେହି ମଧ୍ୟ ଭୋକିଲା ରହିବ ନାହିଁ।
ଶ୍ରୀମନ୍ଦିରରେ ଯେଉଁ 60 ଭୋଗ ରୋଷେଇ କରାଯାଉଛି ତାହା କାଲିଠୁ ତୁମମାନଙ୍କ ପାଇଁ ରୋଷେଇ କରାଯିବ। ଏମିତି ଏକ ପ୍ରଶ୍ନ ଶୁଣି ସମସ୍ତେ ଚୁପଚାପ। ରାଜା ଦିବ୍ୟସିଂହ ମଧ୍ୟ ଚୁପଚାପ। କିଛି କ୍ଷଣ ଗଲା ପରେ ଏକ ବୁଢ଼ୀମା ଉଠି କହିଲେ, ସାହେବ, ଭୋକରେ ମୋ ପିଲା ପଛେ ମରିଯାଉ, ମୋ କୋଳରେ ମୋ ସ୍ୱାମୀ ପଛେ ମରିଯାଆନ୍ତି, ମୁଁ ସାରା ଜୀବନ ବିଧବା ହୋଇ ପଛେ ରହିଯିବି, ହେଲେ ମୁଁ କାଳିଆ ଶାନ୍ତିକୁ ଭୋକରେ ଦେଖିପାରିବି ନାହିଁ। ମୁଁ ପଛେ ଭୋକରେ ମରିଯିବି, ହେଲେ ମୋ ଜଗାକୁ ଭୋକିଲା ରଖ ନାହିଁ। ଯଦି ଏମିତି କର ତାହେଲେ ମୁଁ ତୁମ ଛାତିରୁ କଲିଜା କାଢ଼ି ମାରିଦେବି, ହେଲେ ମୋ କାଳିଆ ଶାନ୍ତିକୁ ଭୋକ ଉପାସରେ ରଖ ନାହିଁ। ଏହା ଥିଲା କାଳିଆ